ପ୍ରତ୍ୟେକ ପିତାମାତା ତାଙ୍କର ପିଲାମାନଙ୍କୁ ଭଲ ଭଲ ଉପଦେଶ ଦେଇଥାନ୍ତି ଭଲ ମଣିଷ ହେବା ପାଇଁ ତାଙ୍କୁ କହିଥାନ୍ତି ପିଲାଟି ଯେତେବେଳେ ସ୍କୁଲକୁ ଯାଏ ସ୍କୁଲର ଗୁରୁଜୀ ଗୁରୁମା ମଧ୍ୟ ସେମାନଙ୍କୁ ଭଲ ମଣିଷ ହେବା ପାଇଁ କୁହନ୍ତି କି ଭଲ ଭଲ ସବୁ ଉପଦେଶ ଦେଇଥାନ୍ତି କେତେବେଳେ କେତେବେଳେ ପିଲାମାନେ ଯଦି କିଛି ଭୁଲ କରନ୍ତି ବାପା ମା ହେଉନ୍ତି ବା ଗୁରୁଜୀ ଗୁରୁମା ହେଉନ୍ତି ତାଙ୍କୁ ଦଣ୍ଡ ଦେଇଥାନ୍ତି ଆକଟ କରିଥାନ୍ତି ସେ କାମ ନ କରିବା ପାଇଁ କହିଥାନ୍ତି କିନ୍ତୁ ଦେଖାଯାଏ ଅଧିକାଂଶ ପିଲାକ୍ଷେତ୍ରରେ ଏ ଉପଦେଶର ପ୍ରଭାବ କିଛି ପଡ଼େ ନାହିଁ ଏଇଟା ସଙ୍ଗ ଦୋଷର ପ୍ରଭାବ ନା ଆମକୁ ଉପଦେଶ ଦେବାର ତ୍ରୁଟି ଏହାରି ଉପରେ ଆଧାରିତ କାହାଣୀଟିଏ ମନଦେଇ ଶୁଣନ୍ତୁ ଥରେ ମା' ଜଣକ ନିଜ ପୁଅକୁ ଧରି ଗୁରୁ ରାମକୃଷ୍ଣଙ୍କ ଆଶ୍ରମରେ ପହଞ୍ଚିଲେ ଗୁରୁଦେବ ଆଶ୍ରମରେ ଥାଆନ୍ତି ମା ଜଣକ ଗୁରୁଦେବଙ୍କୁ ଅନୁରୋଧ କରି କହିଲେ ଗୁରୁଦେବ ମୋ ପୁଅର ଦେହ ଭଲ ରହୁନାହିଁ ଡାକ୍ତର ତାକୁ ମିଠା ନ ଖାଇବା ପାଇଁ କହିଛନ୍ତି ହେଲେ ପିଲାଟି ମାନୁ ନାହିଁ ଆପଣ ଯଦି ତାକୁ ମିଠା ନ ଖାଇବା ପାଇଁ କୁହନ୍ତେ ସେ ମିଠା ଖାଇବା ଛାଡ଼ି ଦିଅନ୍ତା ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଗୁରୁଦେବ ଟିକେ ଚିନ୍ତା କଲେ ଚିନ୍ତା କରି କହିଲେ ଠିକ୍ ଅଛି ତମେ ପନ୍ଦର ଦିନ ପରେ ଆସ ଠିକ ପନ୍ଦର ଦିନ ପରେ ମା ପୁଅକୁ ଧରି ଆସି ଗୁରୁଦେବଙ୍କ ପାଖରେ ପହଞ୍ଚିଲା ଗୁରୁଦେବ ପିଲାଟିକୁ ମିଠା ନ ଖାଇବା ପାଇଁ କହିଲେ ଗୁରୁଦେବଙ୍କ କଥାର ପ୍ରଭାବ ପିଲାଟି ଉପରେ ପଡ଼ିଲା ସେ ମିଠା ଖାଇବା ଛାଡ଼ିଦେଲା କିଛି ଦିନ ପରେ ମା ଜଣଙ୍କ ଗୁରୁଦେବଙ୍କ ପାଖକୁ ଆସିଲେ ଏବଂ ଗୁରୁଦେବଙ୍କୁ କହିଲେ ଗୁରୁଦେବ ମୋ ପିଲା ମିଠା ଖାଇବା ଛାଡ଼ି ଦେଇଛି ଏବଂ ତା ଦେହ ଭଲ ହେବାକୁ ଯାଉଛି ହେଲେ ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବାକୁ ଚାହୁଁଛି ଗୁରୁଦେବ କହିଲେ ପଚାର ତେଣୁ ମା' ଜଣକ ପଚାରିଲେ ଗୁରୁଦେବ ମୁଁ ଯେତେବେଳେ ପ୍ରଥମ ଥର ଆସି ଆପଣଙ୍କୁ ଅନୁରୋଧ କରିଥିଲି ଯେ ଆପଣ ମୋ ପୁଅକୁ নখাইপ কাহতু আপোনাৰ কিছু কৈ নাইকি পোন্ধৰ দিন মতে আচিব ক'লে গুৰুদেৱ মৃদু হচটি হচি কৈ দৰে মু নিজে মিঠা খাওঁ মই নিজে যেতিবা খাওঁ সতল তো পুকু কিপৰি কৈ যে তু মিঠা খানি বুলি এই পোন্ধৰ দিন ভিতৰত মই নিজে মিঠা খাইবাৰ অভ্যাস ছি তা তো পুব কু কহিলি যে তু মিঠা খাঁনি বলে সেতবে যাই মো কথার প্রভাব তা উপরে পড়লা এবং সে মিঠা খাইবা খাইব ছাড়দেলা এখন মানে যা জে তা আবশ্যকতা নাই